ଭାଇନା ସବୁ ରାଇଟ୍ ନା? ସକାଳ ଉଠିଲା ପରେ ବୋଉର ଷ୍ଟ୍ରିକ୍ଟଲି ଅର୍ଡର ଥିଲା କି ଟ୍ୟୁସନ ଯାଇ ଆଇଲା ପରେ ମୋବାଇଲଟା ଧରି ବହି ପଢୁନୁ, ଦୁନିଆ କାମ ଅଛି। ତା କଥା ମାନି ଡାଇରେକ୍ଟ ଟ୍ୟୁସନ ଯାଇ ଆଇଲା ପରେ ପଳାଇଲି ଛାତ ଉପରୁ। ବର୍ତ୍ତମାନ ଘର କାମ ଟିକେ ବନ୍ଦ ଅଛି, ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହବ। ଆଜିର ପାଗ ପୁରାପୁରି ଭାବେ ସଫା। এই ସଫା ପାଗରେ ଡାଇରେକ୍ଟ ଉଦୁଦିଆ ଖରାରେ ପଳାଇଲି ଛାତ ଉପରୁ। ଛାତ ଉପରେ ମେନ୍ ରିଜନ କ'ଣ ଜାଣିଛ ନା? ଏ ବଲ୍ଲା ପାଇପ୍ ମାଇପ୍ ଯାହା ଅଛି ସବୁ ଯାହା ଗାଡ଼ି ଆଜି ପୁରା ସଫା କରିବାର ଥିଲା। ଗୋଟେ ପରେ ଗୋଟେ ଗାଡ଼ି ଦାଣ୍ଡୁ ଫିଙ୍ଗିଲା ପରେ ଡାଇରେକ୍ଟ ପୁରା ଛାତୁରା ଚଞ୍ଚକଣ କରି ସଫା କରିବା ଲାଗିଲି। ତମମାନେ ଯାହା ଭାବିଲ ପଛେ ଆଉ କ'ଣ କରିବି ଭାଇ, ଡାଇରେକ୍ଟ ଛାତୁରା ସଫା କରିବାକୁ ପଡ଼ିବ ହିଁ। ଡାଇରେକ୍ଟ ଲାଗି ପଡ଼ି ଘଣ୍ଟାଟି ସମୟ ଲାଗିଲା ପଛେ ଛାତୁର ଏକଲା ହିଁ ସଫା କରିଦେଲି। ତାପରେ ତାର ଫାଇନାଲ ରିଜଲ୍ଟ କିଛି ଏଇଭଳି। ପୁରା ଛାତୁରା ସଫା କଲା ପରେ ହାତରେ ପଇଲା ଗୋଟେ କଣ୍ଟାଟି। ସେଥିପାଇଁ ବୋଉ ଯାଇ ଦେଖିଲା ପରେ ବୋଉ ପୁରା ଭାଷା ଅଭାଷା ଯାହା ଲଗେଇ ମୋତେ ଶୋଧିଲା ପରେ ଡାଇରେକ୍ଟ କ'ଣ କରିବି ଭାଇ, ବାଧ୍ୟ ହେଇ ବୋଉ କାଢ଼ିଲା କଣ୍ଟାଟାକୁ। ତାପରେ କଣ୍ଟା ମଣ୍ଟା କାଢ଼ିଲା ପରେ ପଳାଇଲି ଦେଖିଲି ଆଜି ଲଞ୍ଚରେ କ'ଣ ପ୍ରିପାରେସନ୍ ହେଇଛି। ଲଞ୍ଚରେ ତ ମୋ ଫେଭରେଟ୍ ଆଜି ଭଜା ହେଇଥିବାରୁ ଚାଲିଲି ତରବର ଏଇ ଗାଧା ପାଧା ହେଇ ପୁରା ଚଞ୍ଚକଣ ହେଲା ପରେ ମୋର ସକାଳଟା ଏବେ ହେଲା। ତାପରେ ଆଇଲି ଲଞ୍ଚ କରିବାକୁ। ଡାଇରେକ୍ଟ ଭାତ ଭଜା ଶାଗ ଏମିତି କିଛି ଥିଲା, ତାକୁ ଖାଇଲା ପରେ ବସି ପଡ଼ିଲି ଭାଇ ଏକ୍ଜାମର ପ୍ରିପାରେସନରେ। ପରୀକ୍ଷାଟା ଖୁବ୍ ଶୀଘ୍ର ଆସୁଛି।